ଆଳୁ ଗୋଟେ ବାଧା ହେଇଛି ଆଉ ଆଳୁ ଗୋଟେ ବାଧା ହେଇଛି ଏ ଗୋଟେ ଆଉ ହଁ ହଁ ଏଇଠୁ କେତେ କିଲୋମିଟର ଆଉ ଯେ ଇଏ ରାଧା ଜଗନ୍ନାଥ ଶୋଇ ସାରିଲା ନା ସନ୍ଧ୍ୟା ବେଲେ ଆଇବ ପିଆଲେ ହେଠେ ବଇବ ପିଇଲେ ଯାଞ୍ଚ କରିବ ଆଉ ଆମେ ଆଇବା ଦିନ ତମେ ତ ପଲଉଛ ଆଉ ନାଇଁ ରବିବାର ଦିନ ଯଦି କିଏ ଏତେ ସନ୍ଡେ ଦିନ ନହେଲେ ତାଠୁ ତାଠୁ ନାଇଥିଲେ କାକୁ ପାଖଲାଠୁ ସରି ସାର୍ କରିଦେଲେ ହେବ ସଣ୍ଡେ ଦିନ ସେ ଆସୁନି ନାଇଟ୍ରେ ଖାଲି ଅନେଇକିରି ଅଛି ଜାଣିଲେ କି ନାହିଁ ଚନ୍ଦା ଆଇଲେନି କି ସେ କୁଆଡ଼େ ନହେଲେ ଗାୟବ ହେଇଯିବ ହେଲା 2-3 ଦିନ ଆଇବ 4 ଦିନ ଗାୟବ ହେଇଯିବ ଯେ ସେ ଆଉ ନା ପ୍ରଦୂଷଣ ନା ମ୍ୟାଡ଼ାମ୍ ନା ଯିଏ କହିଲେ ଆଉ ସେ ଶୁଣାଶୁଣି ନାହିଁ